ଶୁଭ ସକାଳ ପିଲାମାନେ। ଆଜିର ଏ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ମହରା ତୁମ ସମସ୍ତ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତମେ ସମସ୍ତେ ଭଲ ଅଛ ନା? ହଁ, ନିହାତି ଭାବରେ ତମେ ସମସ୍ତେ ଖୁବ୍ ଭଲ ଭାବରେ ଥିବ, ଖୁସିରେ ବି ଥିବ। ତାହେଲେ ତୁମେ ଜାଣିଛ ମୁଁ ଆଜି କେଉଁ କ୍ଲାସ୍ କରିବି? ଆଚ୍ଛା, ଆଜି ମୁଁ ତୁମକୁ ପରିବେଶ ବିଜ୍ଞାନ ବିଷୟରେ ପଢ଼େଇବି। ତ ପରିବେଶ ବିଜ୍ଞାନ ବିଷୟର କେଉଁ ପାଠ ଜାଣିଛ ପିଲାମାନେ? ହଁ, ନିଶ୍ଚିତ ଭାବରେ ତୁମେମାନେ ଜାଣିଥିବ। ଆଜି ଆମେ ପରିବେଶ ବିଜ୍ଞାନର ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିବା। କ'ଣ ହେଲା, ପ୍ରାଥମିକ ଚିକିତ୍ସା ଆଗରୁ ପଢ଼ା ସରିଛି ନା? ହଉ ହଉ, ତାହେଲେ ଆମେ ତ ପ୍ରାଥମିକ ଚିକିତ୍ସା ମୁଁ ହିଁ ନିଜେ ପଢ଼େଇଥିଲି ତୁମକୁ 2ଟା କ୍ଲାସ୍। ତାହେଲେ ତାକୁ ଆମେ କ'ଣ କରିବା, ଏବେ ଟିକେ ରିଭିଜନ୍ କରିବା ଆଉ ତାର ଅଭ୍ୟାସ କାର୍ଯ୍ୟକୁ କରିବା। ନାଇଁରେ ପିଲେ? ତାହେଲେ ଆଗକୁ ବଢ଼ିବା। ଆଚ୍ଛା, ତମର ସମସ୍ତଙ୍କର ଇଚ୍ଛା ଅଛି ନା ଯେ କ୍ଲାସ୍ ହେବା ପୂର୍ବରୁ ସବୁଦିନ ଗୋଟେ ଗୋଟେ ଗୀତ ଗାଇକି ଦିଦି ଶୁଣାନ୍ତି? ମନେ ଅଛି ତ? ଠିକ୍ ଅଛି, ତାହେଲେ ଆଜି ମଧ୍ୟ ମୁଁ ତୁମକୁ ମୋର ଗୋଟେ ବିଷୟାଭିତ୍ତିକ ସ୍ୱରଚିତ ଗୀତ ଶୁଣେଇବି। ତମକୁ ସବୁ ଖୁସି ଲାଗିବ ନା ପିଲେ? ନିହାତି ଭାବରେ ଖୁସି ଲାଗିବ। ତେବେ ସମସ୍ତେ ଛିଡ଼ା ହେବା। ଆଚ୍ଛା, ମୁଁ ଯେଉଁ ଗୀତଟା ଗାଇବି ତୁମେ ତାକୁ ପାଳି ନେବ, ଠିକ୍ ଅଛି? ଆସରେ ମିତା ଆସରେ ଆଶା, ଜାଣିବା ଆମେ ପ୍ରାଥମିକ ଚିକିତ୍ସା। ଆସରେ ଆଶା ଆସରେ ମିତା, ଜାଣିବା ଆମେ ପ୍ରାଥମିକ ଚିକିତ୍ସା। ବାଣ ଫୁଟି ଗଲେ କାହା ହାତରେ, ବାଣ ଫୁଟି ଗଲେ କାହା ହାତରେ, ଥଣ୍ଡା ପାଣିରେ ହାତକୁ ବୁଡ଼ାଅ ଭଲେ। କ'ଣ ନା ଥଣ୍ଡା ପାଣିରେ ହାତକୁ ବୁଡ଼ାଅ ଭଲେ। ପିନ୍ଧା ଲୁଗାରେ ଯଦି ଲାଗିବ ନିଆଁ, ପିନ୍ଧା ଲୁଗାରେ ଯଦି ଲାଗିବ ନିଆଁ, ସାଙ୍ଗେ ସାଙ୍ଗେ କମ୍ବଳଟେ ଘୋଡ଼େଇ ଦେବ। ପିନ୍ଧା ଲୁଗାରେ ଯଦି ଲାଗି ନିଆଁ ଲାଗିବ, ସାଙ୍ଗେ ସାଙ୍ଗେ କମ୍ବଳଟେ ଘୋଡ଼େଇ ଦେବ। ଆସରେ ମିତା ଆସରେ ଆଶା, ଜାଣିବା ଆମେ ପ୍ରାଥମିକ ଚିକିତ୍ସା। ଖାଇବା ଖାଦ୍ୟ ଯଦି ହେବ ବିଷାକ୍ତ, ଖାଇବା ଖାଦ୍ୟ ଯଦି ହେବ ବିଷାକ୍ତ, ସାଙ୍ଗେ ସାଙ୍ଗେ ଦେହ ହେବ ସୁସ୍ଥ, ସାଙ୍ଗେ ସାଙ୍ଗେ ଦେହ ହେବ ସୁସ୍ଥ। ତୁରନ୍ତ ପିଇବ ପଟାସ ପାଣି, ତୁରନ୍ତ ପିଇବ ପଟାସ ପାଣି, ଆଙ୍ଗୁଳି ପୁରାଇ ବାନ୍ତି କରିବ ଜାଣି, ଆଙ୍ଗୁଳି ପୁରାଇ ବାନ୍ତି କରିବ ଜାଣି। ଡାକ୍ତରୀ ଚିକିତ୍ସା ପାଇଁ ନ କରି ହେଳା, ଡାକ୍ତରୀ ଚିକିତ୍ସା ପାଇଁ ନ କରି ହେଳା, ହେଲା କଲେ ସତେ ବୁଡ଼ିବ ଭେଳା, ହେଳା କଲେ ସତେ ବୁଡ଼ିବ ଭେଳା। ଆସରେ ମିତା ଆସରେ ଆଶା, ଜାଣିବା ଆମେ ପ୍ରାଥମିକ ଚିକିତ୍ସା। ବିଛା ଭଅଁର ବିରୁଡ଼ି ଦେଲେ କାମୁଡ଼ି, ବିଛା ଭଅଁର ବିରୁଡ଼ି ଦେଲେ କାମୁଡ଼ି, ଚୂନ ପାଣି ଭିଜା କନା ଦିଅ ଗୋଡ଼େଇ, ଚୂନ ପାଣି ଭିଜା କନା ଦିଅ ଗୋଡ଼େଇ। ତରଳ ଝାଡ଼ା ଶିଶୁ ପାଇଁ ବିପଦ, ତରଳ ଝାଡ଼ା ଶିଶୁ ପାଇଁ ବିପଦ, ଜଳୀୟ ଅଂଶ ଦେହରୁ କମିଯାଏ ତ। ଘୋଳ ଦହି ସରବତ, ଘୋଳ ଦହି ତୋରାଣୀ ଓ ପଇଡ଼ ପାଣି, ଘୋଳ ଦହି ତୋରାଣୀ ଓ ପଇଡ଼ ପାଣି, ଶିଶୁକୁ ପିଆଅ ଓ ଆର୍ ଏସ୍ ଆଣି, ଶିଶୁକୁ ପିଆଅ ଓ ଆର୍ ଏସ୍ ଆଣି। ଆସରେ ମିତା, ଆସରେ ଆଶା, ଜାଣିବା ଆମେ ପ୍ରାଥମିକ ଚିକିତ୍ସା, ଜାଣିବା ଆମେ ପ୍ରାଥମିକ ଚିକିତ୍ସା। ବାহ, ବଢ଼ିଆ ଲାଗିଲା ନା ପିଲା? କିଛିଟା ଆମେ ଏଇ ଗୀତରୁ ଆମେ କିଛିଟା ପ୍ରାଥମିକ ଚିକିତ୍ସାର କିଛି ଆଭାସ ପାଇଲେ ନାହିଁ? ଏଇଟା ତୁମେ ଶୁଣିଲେ, ବାରମ୍ବାର ଶୁଣିଲେ ଜାଣିପାରିବ। ଏବେ ଆମେ କ'ଣ କରିବା ନା ସିଧା କ୍ଲାସ୍କୁ ଯିବା। ଆଚ୍ଛା ପିଲାମାନେ, ଆଜି ତ ଆମେ ପରିବେଶ ବିଜ୍ଞାନର ପଞ୍ଚମ ଶ୍ରେଣୀର ପ୍ରାଥମିକ ଚିକିତ୍ସାର ପୁନରାଲୋଚନା କରିବା। ଏଇଟା ତ ପଢ଼ା ସରିଯାଇଛି, ତାହେଲେ ଆମେ ତାକୁ ଆଲୋଚନା କରିବା। ଏବେ ଦେଖ ପିଲାମାନେ, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ତମମାନେ ସମସ୍ତେ ଜାଣିଛ, ଯେହେତୁ କ୍ଲାସ୍ ସରିଯାଇଛି। କହିଲ ଦେଖି, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା ଆମେ କରିଥାଉ, ସମସ୍ତେ କରିଥାଉ। ଆଉ ସେହି ଅସ୍ଥାୟୀ ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଆମେ ସମସ୍ତେ କରିଥାଉ ନା ପିଲେ? ତ ଏଇ ପ୍ରାଥମିକ ଚିକିତ୍ସା କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ପିଲାମାନେ ଜାଣିଛ? ଆମେ ପ୍ରାଥମିକ ଚିକିତ୍ସା ଯେତେବେଳେ କରିଥାଉ, ସାଙ୍ଗେ ସାଙ୍ଗେ ସେଟା କରାହୁଏ ପ୍ରାଥମିକ ଚିକିତ୍ସା। ତ ସେ ପ୍ରାଥମିକ ଚିକିତ୍ସା କଲେ କ'ଣ ହୁଏ ନା ଆହତ ବ୍ୟକ୍ତିର କଷ୍ଟ ଲାଘବ ହୁଏ। ଆହତ ବ୍ୟକ୍ତିର କଷ୍ଟ ଟିକେ ଲାଘବ ହୁଏ ଆଉ ଅବସ୍ଥାର ଉନ୍ନତି ହେଇଥାଏ। ଜାଣିଛ ନା ପିଲାମାନେ? ଆଚ୍ଛା, ଏବେ ଆସ ଦେଖିବା ଆମେ ପ୍ରାଥମିକ ଚିକିତ୍ସା ବାକ୍ସ। ଏଇଟା କ'ଣ ପିଲେ? ତଳେ ଦେଖିଲା ଗୋଟେ ବାକ୍ସଟେ ଅଛି, ଏଇଟା କ'ଣ ତମେ ସମସ୍ତେ ଜାଣିଛ ନା? ଆରଥରକ ମୁଁ ତମକୁ ଦେଖେଇଥିଲି। ତ ଏଇ ପ୍ରାଥମିକ ଚିକିତ୍ସା ବାକ୍ସ, ମୁଁ ଦେଖ ତମ ପାଇଁ ଗୋଟେ ସୁନ୍ଦର ପ୍ରାଥମିକ ଚିକିତ୍ସା ବାକ୍ସ ବି ଆଣିଛି। ଦେଖିଲ, ଫାଷ୍ଟ ଏଡ୍ ବକ୍ସ ଲେଖା ହେଇଛି, ଦେଖିପାରୁଛ ନା? ଏଇଟା ହେଉଛି ପ୍ରାଥମିକ ଚିକିତ୍ସା ବାକ୍ସ। ୟାରି ଭିତରେ କ'ଣ ସବୁ ଅଛି ଆରଥର ଦେଖେଇଥିଲି, ଆଜି ପୁଣି ମୁଁ ତମକୁ ଦେଖେଇ ଦେଉଛି କ'ଣ ସବୁ ଅଛି। ନା, ପ୍ରାଥମିକ ଚିକିତ୍ସା ବାକ୍ସରେ ଗୋଟେ ଡେଟଲ ଅଛି। ଦେଖିଲ, ଡେଟଲ ଦେଖିଛ? ହଁ। ତାପରେ ଏଇ ପ୍ରାଥମିକ ଚିକିତ୍ସା ବାକ୍ସରେ ଗୋଟେ ଛୋଟ କଇଁଚି ଅଛି, ତାପରେ କିଛି ତୁଳା ଅଛି, ତାପରେ କିଛି ବ୍ୟାଣ୍ଡେଜ୍ କପଡ଼ା ବି ଅଛି, ଆଉ ଏମିତି ଛୋଟ ସାବୁନଟେ ବି ଅଛି। ଆଉ ଜ୍ୱର, ଝାଡ଼ା ଏଇଭଳିଆ ସାଧାରଣ ରୋଗ ପାଇଁ କିଛି ମେଡ଼ିସିନ ମଧ୍ୟ ମୋ ପାଖରେ ଅଛି। ଏମିତି ଫାଷ୍ଟ ଏଡ୍ ବକ୍ସରେ ସମସ୍ତଙ୍କ ପାଖରେ କିଛି ନା କିଛି ମେଡ଼ିସିନ ରହିଥାଏ। ଯେମିତିକି ମୁଣ୍ଡ ଦରଦ ହେବା, ସେମିତି ହେଲେ କ'ଣ କରିବ ପିଲାମାନେ? ସାଙ୍ଗେ ସାଙ୍ଗେ କୋଉଠିକି ଯିବ? ରାତି ଅଧରେ ଯଦି ହେଇଥିବ ତାହେଲେ ତ ତମେ ଯାଇପାରିବନି। ପାଖରେ ଯଦି ଭିକ୍ସ ଥିବ, ତମେ ତୁରନ୍ତ ଟିକେ ଲଗେଇଦେଲେ କ'ଣ ହବ? ସେ କଷ୍ଟଟା ଲାଘବ ହବ। ତ ସେମିତି ମୁଁ ଦେଖ ତମକୁ ସେଥିରେ ବି ଫାଷ୍ଟ ଏଡ୍ ବକ୍ସର ତଳେ ଦେଖ ଗୋଟେ ଫାଷ୍ଟ ଏଡ୍ ବକ୍ସ ଲେଖା ହେଇଛି। ଆଉ ସେଇଟା ହେଉଛି ସେହି ବାକ୍ସରେ ଏଇସବୁ ଜିନିଷ ଗୁଡ଼ାକ ଅଛି। ଅଛି ନା? ପ୍ରାଥମିକ ଚିକିତ୍ସା ବାକ୍ସ ବା ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣର ଆବଶ୍ୟକ ହୋଇଥାଏ। ଏହି ଉପକରଣକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଇଥାଏ ଆଉ ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଆଉ ଏଇ ବାକ୍ସ ଭିତରେ କ'ଣ କ'ଣ ସାମଗ୍ରୀ ରୁହେ ମୁଁ ତ ତୁମକୁ ଦେଖେଇ ଦେଇଛି। ସେଇ ସାମଗ୍ରୀ ମାନଙ୍କର ନାଁ ଏଇଠି ମୁଁ ଲେଖିଦେଇଛି, ତମମାନେ ଦେଖିକି ଲେଖିବ। ଠିକ ଅଛି? ଏବେ ଦେଖ କିଛି ଦୁର୍ଘଟଣା। ଦେଖିଲ ପିଲାମାନେ, ଉପରେ କ'ଣ ଅଛି କହିଲେ ଦେଖି? ବା, ଗୋଟେ ବଡ଼ କୁକୁର ନା ହାତକୁ କାମୁଡ଼ି ଦେଇଛି। ଗୋଟେ କୁକୁର ଜଣଙ୍କର ହାତକୁ କାମୁଡ଼ି ଦେଇଛି। ତ କୁକୁର କାମୁଡ଼ିଲେ କି ପ୍ରକାର ପ୍ରାଥମିକ ଚିକିତ୍ସା କରିବା? କ'ଣ କରିବା ଆମେ? ନା, ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନରେ ଧୋଇଦେବା। କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନରେ ଧୋଇଦେବା, ନହେଲେ ଡେଟଲ ପାଣିରେ ଧୋଇଦେବା। ଆମ ବକ୍ସରେ ତ ଅଛି ଡେଟଲ ପାଣି, ତ ସେ ଡେଟଲ ପାଣିରେ ଆମେ ଧୋଇଦେବା। ତାପରେ କ'ଣ କରିବା ନା କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧି ଦେବା। ତାପରେ ଆମେ କ'ଣ କରିବା? ତୁରନ୍ତ ତାକୁ ଡାକ୍ତରଖାନାକୁ ନେଇଯିବା। ତୁରନ୍ତ ତାକୁ ଆମେ ଡାକ୍ତରଖାନାକୁ ନେଇଯିବା। ତୁମେ ଜାଣିଛ ପିଲାମାନେ, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ। ନହେଲେ କ'ଣ ହେଇଥାଏ ନା, କୁକୁର କାମୁଡ଼ିଲେ ଜଳାନ୍ତକ ଭଳିଆ ରୋଗ ହେବାର ସମ୍ଭାବନା ଥାଏ। ସେଟା ହେଉଛି ଭୟଙ୍କର ରୋଗ। ତେଣୁକରି ଆମେ କ'ଣ କରିବା ନା, ତୁରନ୍ତ ଆମେ ଡାକ୍ତରଖାନାକୁ ନେଇଯିବା। ଏବେ ଦେଖ ପିଲାମାନେ, ଆଉ ଗୋଟେ ଚିତ୍ର ଦେଖ। ଏଇଠି କ'ଣ ଦେଖୁଛ ନା, ଦେଖିଲ ଦେଖିଲ, ସେଇଠି କ'ଣ ଅଛି ନା, ଗୋଟେ ପିଲାର ନାକରୁ ରକ୍ତ ଧାର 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 ହେଇ ବହୁଛି। ନାକ ବହୁଛି ନା? ନା, ହଁ, ବହୁଛି। ତମମାନଙ୍କର ବି କେବେ କେବେ ବୋହିଥିବ ନାକରୁ ରକ୍ତ। ବୋହିଛି ନା ପିଲାମାନେ? ନିଶ୍ଚିତ ବୋହିଥିବ। ହେଲେ ତମେ ତାକୁ କ'ଣ କରିବ? ନାକରୁ ରକ୍ତ ବାହାରିଲେ କି ପ୍ରକାର ପ୍ରାଥମିକ ଚିକିତ୍ସା ନେବ ନା, ନାକରୁ ରକ୍ତ ବାହାରିଲେ ଥଣ୍ଡା ପାଣିରେ ପ୍ରଥମେ ତାକୁ ସଫା କରିକି ଧୋଇଦେବା। ନାକକୁ କ'ଣ କରିବା? ଯୋଉଠି ରକ୍ତ ବାହାରୁଥିବ ଥଣ୍ଡା ପାଣିରେ ଧୋଇଦେବା। ଆଉ କ'ଣ କରିବା ନା, ମୁଣ୍ଡ ଉପରକୁ ରଖିବା। ଏମିତି ମୁଣ୍ଡକୁ ଉପର କରିକି ରଖିବା। ଏମିତି ତଳ କଲେ କ'ଣ ହୁଏ ନା, ଆହୁରି ଜୋର ଜୋରରେ ରକ୍ତ ବୋହିବ। ତେଣୁକରି ଆମେ କ'ଣ କରିବା ନା, ନାକ ଉପରକୁ ରଖିଦେବା। ତାପରେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକରେ ତ କରିହେବ ନାହିଁ, କାରଣ ରକ୍ତରେ ରକ୍ତ ବୋହୁଛି। ଆମେ ପାଟିରେ ଶ୍ୱାସକ୍ରିୟା କରିବା। ଆଉ କ'ଣ କରିବା ପିଲାମାନେ ନା, ଓଦା କନା ନାକ ଉପରେ ଦେବା। ଯୋଉଠି ଏଇ ଉପରେ ଜାଗାରେ ଆମେ କ'ଣ କରିବା? ଗୋଟେ ଓଦା କନାର ପଟି ଏମିତି ରଖିଦେବା। ଆଉ କ'ଣ କରିବା ନା, ଶେଷକୁ ଆମେ କ'ଣ କରିବା? ଯେଉଁ ନାକର ଯେଉଁ ପଟେ ରକ୍ତ ବାହାରୁଛି ତାକୁ ଜୋରରେ ଚାପି ଧରିବା। ମନେକର ଯଦି ବାଁ ନାକପୋଡ଼ାରେ ବାହାରୁଛି, ଆକୁ ଜୋରରେ ଚାପି ଧରିବା। ଯଦି ଡାହାଣ ନାକପୋଡ଼ାରେ ବାହାରୁଛି, ତାହେଲେ ଆକୁ ଆମେ ଜୋରରେ ଚାପି ଧରିବା, ଯେମିତି ଆଉ ରକ୍ତ ବାହାରକୁ ବାହାରି ପାରିବ ନାହିଁ। ତାହେଲେ ଯାଇ ଆମେ ତାର ଉପଚାର କରିପାରିବା। ଏବେ ଦେଖିଲ ନେକ୍ସଟ ପ୍ରଶ୍ନ। ଏଇଟା କ'ଣ ପିଲେ? ତମେ ସବୁ ପଢିଛ ଏଇଟା। ମୁଁ ଆଗରୁ ଖାଲି ଜଷ୍ଟ ଆଲୋଚନା ୟାକୁ କରୁଛି, କାହିଁକି ନା ଏଇଟା ଅଲରେଡି ପଢା ସରିଯାଇଛି। ଏବେ ଦେଖିଲ, କିଛି ଦୁର୍ଘଟଣା ଅଛି ଆଉ ତାର ପ୍ରାଥମିକ ଚିକିତ୍ସା ଅଛି। କିଛି ଦୁର୍ଘଟଣା ଅଛି ଆଉ ତାର ପ୍ରାଥମିକ ଚିକିତ୍ସା ଅଛି। ସେପଟେ ଦେଖିଲ, ପ୍ରଥମଟା କ'ଣ ଫଟୋଚିତ୍ର କହିଲେ ଦେଖି? 1 ନମ୍ବର ଯୋଉ ଅଛି ନା, ହାତରେ ବାଣ ବୁଡ଼ିଗଲେ, ଫୁଟିଗଲେ। ହାତରେ ବାଣ ଫୁଟିଗଲେ କ'ଣ ହୁଏ ଏବେ କୁହ ତ? ମୁଁ ତମକୁ ଗୀତରେ ବି ପଢି ଦେଇଛି ସେଟା। ବାଣ ଫୁଟିଗଲେ କ'ଣ ହୁଏ କହିଲେ ଦେଖି? ନା, ବାଣ ଫୁଟିଗଲେ ହାତ ପୋଡ଼ିଯିବ। ଆଉ କ'ଣ ହେବ ତା ପାଇଁ? ତାର ପ୍ରାଥମିକ ଚିକିତ୍ସା ହେଲା ଥଣ୍ଡା ପାଣିରେ ଆମେ ହାତକୁ ବୁଡ଼େଇ ଦେବା। ଏଇଟା ମୁଁ ତମକୁ ଗୀତରେ ବି ପଢି ଦେଇଛି, ତମେ ଜାଣିପାରିବ। 2 ନମ୍ବର ଦେଖ, ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଲେ। ଯଦି ପିନ୍ଧିଥିବ ଆଉ କିନ୍ତୁ ଟିକେ ଯଦି ଅନ୍ୟମନସ୍କ ହେଇଯିବ, ଗ୍ୟାସରେ କି ନିଆଁ ଲାଗିଯିବ, ତାହେଲେ ତମେ ତୁରନ୍ତ କ'ଣ କରିବ? ଏଇଟା ବି ତମକୁ ମୁଁ ଗୀତରେ ପଢି ଦେଇଛି। ସାଙ୍ଗେ ସାଙ୍ଗେ କମ୍ବଳ ଦେବ ଘୋଡ଼େଇ, ନାଇଁ? ପିନ୍ଧା ଲୁଗାରେ ଯଦି ନିଆଁ ଲାଗଇ, ନାଇଁ ତ? ସେଟା ରୋଷେଇ ସମୟରେ ପିନ୍ଧା ଲୁଗାରେ ଯଦି ନିଆଁ ଲାଗିଯିବ, ତମେ ସାଙ୍ଗେ ସାଙ୍ଗେ ତାଙ୍କୁ କରିବ ଶରୀରକୁ ସାଙ୍ଗେ ସାଙ୍ଗେ କମ୍ବଳ ଦ୍ୱାରା ଘୋଡ଼େଇ ରଖିବା। 3 ନମ୍ବର ଦେଖ, ପାଣିରେ ବୁଡ଼ିଗଲେ। ପାଣିରେ ବୁଡ଼ିଗଲେ କ'ଣ କରିବ ନା, ତମେ ତାକୁ କ'ଣ କରିବ? ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ବାହାରକୁ ଆଣି ତାକୁ ଚିତ୍ କରି ଶୁଏଇ ଦେବ। ଶୁଏଇ ଦେଇକି କ'ଣ କରିବ? ତା ପେଟକୁ ଜୋରରେ ଚାପି ଧରିବ। ଜୋର ଜୋରରେ ଚାପି ଦେବ। ଚାପି ଦେଲେ କ'ଣ ହେବ ନା ପିଲାମାନେ, କ'ଣ ହେବ କହିଲେ ଦେଖି? କ'ଣ ହେବ ନା, ପେଟ ଭିତରେ ଯୋଉ ପାଣି ପିଇ ଦେଇଥିବ ତାକୁ ସେ ପାଟି ଭିତରେ, ପାଟିରେ ବାହାର କରିଦେବ। ତାପରେ ରୋଗୀ ଟିକେ ବା ଯୋଉ ଦୁର୍ଘଟଣା ଘଟିଥିବ ସେ ବ୍ୟକ୍ତି ଟିକେ ତା କଷ୍ଟ ଲାଘବ ହେବ। ଆଉ ଗୋଟେ ଜିନିଷ ଦେଖ, ସେଇଠି ଦେଖ କ'ଣ ଅଛି ନା, ଗୋଟେ ଲୋକର ଗୋଡ଼କୁ ବିଛା କାମୁଡୁଛି। ତ ବିଛା କାମୁଡ଼ିଲେ କ'ଣ ହବ? ମୁଁ ତମକୁ ଏଇଠି ଗୀତରେ ବି କହିଦେଇଛି ପିଲାମାନେ, ତମେ ସେ ଗୀତ ବି ଶୁଣିଲେ ଜାଣିପାରିବ। ବିଛା, ବିରୁଡ଼ି, ଭଅଁର କାମୁଡ଼ିଲେ କ'ଣ କରିବ ନା, କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଦେବା, ଚୂନ ପାଣି ଭିଜା କନାକୁ ଗୁଡ଼େଇ ଦେବା। ବୁଝିଲ? ଚୂନ ପାଣି ଭିଜା କନାକୁ ଆମେ ଗୁଡ଼େଇ ଦେବା। ତା ତଳେ କ'ଣ ଅଛି ପିଲେ ନା, ବିଷାକ୍ତ ଖାଦ୍ୟ ଖାଇଲେ। ଖାଦ୍ୟ ଆମର ବହୁତ ବେଳେବେଳେ ବିଷାକ୍ତ ହୋଇଯାଏ। କ'ଣ ପାଇଁ ବିଷାକ୍ତ ହୁଏ ନା, ବାସି ଖାଦ୍ୟ ଖାଇଲେ, ପଚାସଢ଼ା ଖାଦ୍ୟ ଖାଇଲେ। ସେ ଯଦି ଆମେ ଖାଇଦେବା, ତାହେଲେ ଆମର ଖାଦ୍ୟ ବିଷାକ୍ତ ହେଇଯିବ। ବିଷାକ୍ତ ହେଲେ ଆମେ କ'ଣ କରିବା? କ'ଣ ହୁଏ କହିଲ ପିଲେ? ତମର କେବେ ବିଷାକ୍ତ ଖାଦ୍ୟ ଖାଇକି କିଛି ଅଘଟଣ ହେଇଛି ନା? ବିଷାକ୍ତ ଖାଦ୍ୟ ଖାଇଲେ କ'ଣ ହେବ? ପେଟ ଦରଦ ହେବ, ବହୁତ ଜୋରେ ପେଟ ଦରଦ ହେବ, କିଛି ନା କିଛି ରୋଗ ହେଇଯିବ। ତେବେ ଆମେ ଯଦି ଖାଦ୍ୟ ବିଷାକ୍ତ ହେଇକି ପେଟ ଦରଦ ହେଲା, ଆମେ ତାକୁ କ'ଣ କରିବା ନା ପଟାସ ପାଣି ପିଆଇବା ବା ଆଙ୍ଗୁଠି ପୁରାଇ ବାନ୍ତି କରିବା। ଦେଖ ଚିତ୍ରରେ କେମିତି ପଟାସ ପାଣି ପିଇକି ଆଙ୍ଗୁଳି ପୁରେଇକି ବାନ୍ତି କରିଦେଉଛି। ସେ ବିଷାକ୍ତ ଖାଦ୍ୟ ବାନ୍ତି ହେଇଗଲେ ରୋଗ ଠିକ୍ ହେଇଯିବ ବା ପେଟ ବଥା ଠିକ୍ ହେଇଯିବ। ଏଇଟା ତମକୁ ମୁଁ ଗୀତରେ ବି ଲେଖିଦେଇଛି। ଏବେ ଦେଖ ଆଉ ଗୋଟେ ଚିତ୍ର। ଏଇଟା କ'ଣ ପିଲାମାନେ କହିଲେ ଦେଖି? ଜାଣିଛ ତମେ ଏଇଟା କ'ଣ ଜାଣିଛ? ସେ ଉପର ଚିତ୍ରଟା ମ, ସେଇଟା ହେଉଛି ଥର୍ମୋମିଟର। ସେଇଟା ହେଉଛି କ'ଣ ନା ଥର୍ମୋମିଟର। ଥର୍ମୋମିଟର, ଏହାକୁ ଆମେ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ? ଥର୍ମୋମିଟର କ'ଣ ପାଇଁ ଆମେ ବ୍ୟବହାର କରିଥାଉ ଜାଣିଛ? ଜାଣିନ? ନା ନା, ସମସ୍ତେ ଜାଣିଛ। କାହିଁକି ନା ଯେତେବେଳେ ତମକୁ ଜ୍ୱର ହେଇଥାଏ, ଥଣ୍ଡା ଜ୍ୱର ହେଇଥିବ କି ମ୍ୟାଲେରିଆ ଜ୍ୱର ହେଇଥିବ କି ଘରର କାହାକୁ ହେଇଥିବ, ତାହେଲେ ଆମେ ଡାକ୍ତରଖାନାକୁ ଯାଉଁ। ତାହେଲେ ସେ ଡକ୍ଟର କ'ଣ କରନ୍ତି ନା ପ୍ରଥମେ କେତେ ପରିମାଣରେ ଜ୍ୱର ଅଛି ତାକୁ ମାପନ୍ତି। ଏଠି ଲେଖା ହେଇଛି, ଏହାକୁ ଆମେ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ ନା ଶରୀରର ତାପମାତ୍ରା ଜାଣିବା ପାଇଁ ବ୍ୟବହାର କରାଯାଏ। ଆମ ଦେହରେ କେତେ ତାପ ଅଛି, କେତେ ଜ୍ୱର ଅଛି ଜାଣିବା ପାଇଁ ତାକୁ ବ୍ୟବହାର କରାଯାଏ। କେମିତି ବ୍ୟବହାର କରାଯାଏ ନା ସେ ଥର୍ମୋମିଟରକୁ ଆମେ କ'ଣ କରିବା? ଜିଭ ତଳେ କିମ୍ବା ଖାକ ତଳେ, କାଖ ତଳେ କିମ୍ବା ଜିଭ ତଳେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ରଖିଦେଲା ପରେ ଆମ ଶରୀରରେ କେତେ ତାପ ଅଛି ଜଣା ପଡ଼ିଯିବ। ତାପରେ ଜାଣିଲା ପରେ ଶରୀର ଦେହରେ, ମାନେ ରୋଗୀ ଦେହରେ କେତେ ଜ୍ୱର ଅଛି ଡାକ୍ତର ଜାଣନ୍ତି ଆଉ ଆମକୁ ସେ ହିସାବରେ ଔଷଧ ଦେଇଥାନ୍ତି। ଠିକ ଅଛି? ତା ତଳକୁ ଦେଖ, ଆଉ ଗୋଟେ ଚିତ୍ର ଅଛି। କ'ଣ ଅଛି ପିଲା ଦେଖିଲ? ଗୋଟେ ଛୋଟ ପିଲାଟେ ବସିଛି। କ'ଣ କରୁଛି ନା ତାକୁ ତରଳ ଝାଡ଼ା ହଉଛି। ତରଳ ଝାଡ଼ା ହଉଛି ବୋଲି ସେ କ'ଣ କରିଛି ନା ଲାଟ୍ରିନରେ ସେ ବସିଛି। ତାପରେ ତମକୁ ଏବେ ମୁଁ କହିଥିଲି, ତରଳ ଝାଡ଼ା ହେଲେ କ'ଣ ହୁଏ ନା ଦେହରୁ ଜଳୀୟ ଅଂଶ କମିଯିବ। ଦେହରୁ ଜଳୀୟ ଅଂଶ କମିଦେଲେ ରୋଗଟା ବଢ଼ିଯାଏ। ତରଳ ଝାଡ଼ା ଯେତେବେଳେ ବଢ଼ି ଯାଇଥିବ, ଜଳୀୟ ଅଂଶ କମିଯିବ, ରୋଗୀ ଅସୁସ୍ଥିତ, ମାନେ ଅସୁସ୍ଥ ହେଇଯିବ, ବେଶୀ ଅସୁସ୍ଥ ହେଇଯିବ। ତେଣୁକରି ତାକୁ କ'ଣ, ତାକୁ ଆମକୁ ପାନୀୟ ତାକୁ ବେଶୀ ପରିମାଣରେ ଦରକାର, ପାଣି ତାକୁ ବା ଜଳୀୟ ଅଂଶ ତା ଦେହରେ ଦରକାର। ତେବେ ଆମେ ତାକୁ କ'ଣ କରିବା ନା ସେଠି ଦେଖ ଲେଖା ହେଇଛି ନା ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ଚିକିତ୍ସା କ'ଣ କରିବା ନା ପଇଡ଼। ପଇଡ଼ ଦେଖିଛ ପିଲାମାନେ? ହଁ, ତ ଆମେ କ'ଣ କରିବା? ସେ ପଇଡ଼ର ପାଣିକୁ ପିଲାଙ୍କୁ ପିଆଇବା। ତାପରେ ଆଉ କ'ଣ କରିବା? ଘୋଳ ଦହି, ଏଇଟା ଦେଖ ଘୋଳ ଦହି। ଘୋଳ ଦହି ମଧ୍ୟ ଆମେ ତାକୁ ପିଆଇବା। ଆଉ କ'ଣ କରିବା? ତୋରାଣୀ, ତୋରାଣୀ, ଆଉ କ'ଣ ଲୁଣ ଚିନି ମିଶା ପାଣି, ତାକୁ ମଧ୍ୟ ଆମେ ଚାମଚରେ ଛୋଟ ପିଲାକୁ ଦେଇପାରିବା। ତାପରେ କ'ଣ କରିବା? ଏଠି ଆଉ ଗୋଟେ ଚିତ୍ର ଅଛି ଦେଖ। ଏଇଟା ହେଉଛି, ଏଇଟା ଚିହ୍ନିଛ? ଏଇଟା କ'ଣ ଜାଣିପାରୁଛ? ଏଇଟା ହେଉଛି ଓଆରଏସ୍ ପ୍ୟାକେଟ୍। ଏଇଟା ଡାକ୍ତରଖାନାରେ ବି ମିଳେ ଆଉ ଔଷଧ ଦୋକାନରେ ବି ମିଳେ। ଯଦି ପିଲାକୁ ତରଳ ଝାଡ଼ା ହେଇଥିବ, ତାହେଲେ ଏଇ ଜିନିଷ ଆଣିକି କ'ଣ କରିବ? ପାଣିରେ ଗୋଲେଇକି ଓଆରଏସ୍ ପାଣି ମଧ୍ୟ ପିଲାକୁ ଦେଇପାରିବ। ଏହା କଲେ ପିଲାର ଶରୀରର ଜଳୀୟ ଅଂଶ କମିବା ବେଶୀ କମି ଯାଏ ନାହିଁ। ଠିକ ଅଛି? ଏବେ ଆସିବା ଆମେ ନେକ୍ସଟକୁ। ତାହେଲେ ପିଲାମାନେ କହିଲ, ଆମେ ଏତିକି ପର୍ଯ୍ୟନ୍ତ ମୁଁ ସଂକ୍ଷିପ୍ତରେ କହିଲି, କାହିଁକି ନା ଏଇ କ୍ଲାସ୍ ଗୁଡ଼ାକ ଆଗରୁ ସରିଯାଇଛି। ତେବେ ଆମେ ଏଇ ଯେଉଁ କ୍ଲାସ୍ରୁ କ'ଣ ଶିଖିଲେ କହିଲ ଦେଖି? କ'ଣ ଶିଖିଲେ କହିପାରିବ? କହିପାରିବ ତମେ? ସମସ୍ତେ କହିପାରିବ ନା? ତେବେ ତଥାପି ତମେ କ'ଣ କହିବ? ମୁଁ ସେଠି ଲେଖା ହେଇଛି, ଆମେ କ'ଣ ଶିଖିଲେ ନା ଦୁର୍ଘଟଣା ଘଟିଲେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ପ୍ରାଥମିକ ଚିକିତ୍ସା କରିବା। ଦୁର୍ଘଟଣା ଘଟିଲେ ଆମେ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା, ତାପରେ ଡାକ୍ତରଖାନାକୁ ନେବା। ଠିକ ଅଛି? ତାପରେ କ'ଣ କରିବା ନା ପରିବାର, ପ୍ରତ୍ୟେକ ପରିବାରରେ ଗୋଟିଏ ଗୋଟିଏ ପ୍ରାଥମିକ ଚିକିତ୍ସା ବାକ୍ସ ରହିବା ଦରକାର। ଯେମିତିକି ଏଇଭଳିଆ ପ୍ରାଥମିକ ଚିକିତ୍ସା ବାକ୍ସ ମୁଁ ଯେମିତି ରଖିଛି, ମୋ ଘରେ ମୁଁ ଯେମିତି ରଖିଛି, ସେମିତି ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ ରହିବା କଥା। ତାପରେ କ'ଣ କରିବା? ଶରୀରର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟରର ବ୍ୟବହାର କରିବା। ଏଇଟା ଆମେ ଏବେ ଶିଖିଲେ, ଜାଣିଲେ ନା, ଆମ ଶରୀରର ତାପମାତ୍ରା କେତେ ଅଛି ଆମେ ନିଜେ ବି ଜାଣିପାରିବା। ଆମେ ଡାକ୍ତରଖାନାକୁ ନ ଗଲେ ମଧ୍ୟ ଯଦି ଆମ ପାଖରେ ଗୋଟେ ଥର୍ମୋମିଟର ଥିବ ନା, ତାହେଲେ ଆମେ କ'ଣ କରିବା ନା, ସେ ଥର୍ମୋମିଟର ସାହାଯ୍ୟରେ ଆମର ଶରୀରର କେତେ ତାପମାତ୍ରା ଅଛି ଆମେ ନିଜେ ଜିଭ ତଳେ କିମ୍ବା କାଖ ତଳେ ରହି ଜାଣିପାରିବା। ତାପରେ ଆଉ କ'ଣ ଶିଖିଲେ ପିଲେ? ଶିଶୁକୁ ତରଳ ଝାଡ଼ା ହେଲେ ଚିନି ଲୁଣ ମିଶା ପାଣି, ତାପରେ ପଇଡ଼ ପାଣି, ଘୋଳ ଦହି, ଏଥିସହିତ ଶିଶୁଙ୍କୁ ଓଆରଏସ୍ ମଧ୍ୟ ଆମେ ଦେବା। ଏଇଟା ଆମେ ଏଇ ପାଠରୁ ଶିଖିଲେ। ଏବେ ପିଲାମାନେ, ଆସିଗଲା ତମ ପାଇଁ କାମ ବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ଦେଖିଲ ପିଲେ? ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ରାଇଟ୍ ଚିହ୍ନ ବା ପାସ୍ ଚିହ୍ନ ଦିଅ ଓ ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଫେଲ୍ ଚିହ୍ନ ଦେବ। କରିପାରିବା ନା? ଏଇଟା ବହୁତ ସହଜିଆ ପ୍ରଶ୍ନ। ଯେହେତୁ ଆମେ ଥରେ ପଢ଼ି ସାରିଛେ, 2 ନମ୍ବର ରିଭିଜନ କଲା, ଏବେ ଆମେ ଆରାମରେ ଜାଣିପାରିବା। କ ନମ୍ବର ଦେଖ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଏଇଟା ପାସ୍ କି ଭୁଲ କହିଲେ ଦେଖି? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ପ୍ରାଥମିକ ଚିକିତ୍ସା ବାକ୍ସ ସମସ୍ତଙ୍କ ଘରେ ଅଛି। ହଠାତ୍ କ'ଣ ଗୋଟେ ହେଇଗଲେ, ଘଟଣା, ଦୁର୍ଘଟଣା, ଆମେ ସାଙ୍ଗେ ସାଙ୍ଗେ ପ୍ରାଥମିକ ଚିକିତ୍ସା ବାକ୍ସରୁ କିଛି ଜିନିଷ କାଢ଼ିକି ଆମେ ନିଜେ ନିଜେ କରିପାରିବା ପ୍ରାଥମିକ ଚିକିତ୍ସା। ତେଣୁ ପ୍ରାଥମିକ ଚିକିତ୍ସା ଡାକ୍ତରଙ୍କ ଦ୍ୱାରା କରାଯାଏ, ଏ ଉକ୍ତିଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। 2 ନମ୍ବର ଦେଖ, ଥର୍ମୋମିଟରରେ ଶରୀରର ତାପମାତ୍ରା ମପା ଯାଇଥାଏ। ଏବେ ତ ତମକୁ କହିଛି ଆମେ କ'ଣ ଶିଖିଲେରୁ। ଏଇଟା ହେଉଛି ଠିକ୍। ଶରୀରର ତାପମାତ୍ରା ଥର୍ମୋମିଟରରେ ହିଁ ମପା ଯାଇଥାଏ। ତାପରେ କ'ଣ ଅଛି ପିଲେ? ଗ ନମ୍ବର ଦେଖିଲ? ବହିକୁ ଖୋଲିକି ଦେଖ। ଦେଖୁଛ ନା ନାଇଁ? ଗ ନମ୍ବରରେ କ'ଣ ଅଛି ଦେଖ। ଶିଶୁକୁ ତରଳ ଝାଡ଼ା ହେଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଦିଆଯାଏ ନାହିଁ ନା, ଶିଶୁକୁ ତରଳ ଝାଡ଼ା ହେଲେ ଆମେ କ'ଣ କରିବା ନା, ବହୁତ ପରିମାଣରେ ଜଳୀୟ ପାଣି ପିଇବାକୁ ଦେବା, ଖାଇବାକୁ ଦେବା। ତାପରେ ଯାଇ ଶରୀର ତାର ସୁସ୍ଥ ହେବ, ତା ଜଳୀୟ ଅଂଶ ଯୋଉ କମି ଯାଇଥିବ ତାହା ପୂରଣ ହେବ। ତେଣୁକରି ଏଇ ଉକ୍ତିଟା ଭୁଲ। ଘ ନମ୍ବରକୁ ଦେଖ ପିଲାମାନେ। ଘ ନମ୍ବରରେ କ'ଣ ଅଛି ନା, ନାକରୁ ରକ୍ତ ବାହାରିଲେ ପାଟିରୁ ଶ୍ୱାସକ୍ରିୟା କରାଯାଏ। ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଠିକ, ଯେହେତୁ ତମେ ଚିତ୍ରରେ ଦେଖିଛ। ଦେଖିଛ ନା? ନାକରୁ ରକ୍ତ ବାହାରିଲେ ପାଟିରୁ ହିଁ ଆମେ ଶ୍ୱାସକ୍ରିୟା କରିବା, ଏଇଟା ରାଇଟ୍। ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଉପରକୁ ଆଣି ଚିତ୍ କରି ଶୁଆଇବା, ଏଇଟା କ'ଣ? ଏଇଟା ବି ଠିକ୍। ପାଣିରେ ବୁଡ଼ି ଯାଉଥିବା ଲୋକକୁ ଆମେ ତାକୁ ଉପରକୁ ଆଣିକି ଚିତ୍ କରି ଶୋଇବା। ଆଉ ଗୋଟେ କ'ଣ କରିବା ନା, ତା ପେଟକୁ ଜୋରେ ଜୋରରେ ଚାପିବା। ଚାପିଲେ କ'ଣ ହେବ ନା, ତା ପାଣି ପାଟି ଭିତରୁ ବାହାରି ଆସିକି ବାହାରି ପଡ଼ିବ। ତେଣୁକରି ଏଇଟା ବି ଠିକ୍। ତମେ ତମ ବହିରେ ଏସବୁ ଚିହ୍ନ ଦିଅ। ଠିକ୍ ଅଛି, ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାଁ ଲେଖ। ଆରାମରେ ତୁମେ ଲେଖିପାରିବ ପିଲାମାନେ। ତମେ କହି ବି ପାରିବ, ଲେଖିପାରିବ। ତିନିଟା କ'ଣ, ପାଞ୍ଚଟା ବି ଲେଖିପାରିବ, କାରଣ ମୁଁ ପ୍ରାଥମିକ ଚିକିତ୍ସା ବାକ୍ସ ତମକୁ ଦେଖେଇଛି। ତେଣୁକରି ତୁମେ ଲେଖ। ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ଅଛି ନା, ଆୟୋଡିନ୍, ବ୍ୟାଣ୍ଡେଜ୍ କପଡ଼ା, କଇଁଚି ଅଛି ନା ନାହିଁ? ଡେଟଲ ଅଛି ନା ନାହିଁ? ତୁଳା। ତମେ ତା ଭିତରୁ ତିନୋଟା ଲେଖିବ। ମୁଁ ସେଠି ତିନୋଟା ଲେଖିଦେଇଛି ଆପଣଙ୍କୁ। ନମ୍ବର 3 ଦେଖ, ଥର୍ମୋମିଟର ଚିତ୍ର ଅଙ୍କନ କର। ଦେଖ, ସେଠି ଥର୍ମୋମିଟର କେମିତି ଅଛି। ତମେମାନେ ଥର୍ମୋମିଟର ଦେଖି ବି ଥିବ। ତମେ ଚିତ୍ର ଅଙ୍କନ କରିକି ତମ ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। 4 ନମ୍ବର ଦେଖ, କାରଣ ଦର୍ଶାଅ। 4 ନମ୍ବରରେ ଅଛି କାରଣ ଦର୍ଶାଅ। ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ କାହିଁକି? କାରଣ ମାନେ କାହିଁକି 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ? କାରଣ ହେଲା ଯେ ଯଦି ଥର୍ମୋମିଟର ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ, କାରଣ 2 ମିନିଟରେ ଥର୍ମୋମିଟରରେ ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରାକୁ ସୂଚେଇଥାଏ। ଆଉ 2 ମିନିଟରୁ ଯଦି କମ୍ ହେଲେ ଶରୀରର ସଠିକ୍ ତାପମାତ୍ରା ଜାଣି ହୁଏ ନାହିଁ। ତେଣୁକରି 2 ମିନିଟ୍ ଆମେ ରଖିବା। ରଖିବା ନା? ଏବେ ସମସ୍ତେ ବୁଝିଗଲ। ତାପରେ ନେକ୍ସଟ ପ୍ରଶ୍ନକୁ ଆସିବା। ନମ୍ବର 4, ସାପ କାମୁଡ଼ିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ରଖାଯାଏ। ଏଇଟା ମଧ୍ୟ ଠିକ୍, କାରଣ ସାପ କାମୁଡ଼ିବା ମାତ୍ରେ ତାର ବିଷ କ୍ଷତ ସ୍ଥାନରେ ଥିବା ରକ୍ତ ସହିତ ମିଶି କ୍ଷତ ସ୍ଥାନରେ ଥିବା ରକ୍ତ ସହିତ ମିଶି ସେଇ ବିଷାକ୍ତ ରକ୍ତ ଶରୀରର ଚାରିଆଡ଼େ ଖେଳେଇ ହୁଏ। ତେଣୁକରି ଆମେ କ'ଣ କରିବା? ଫଳରେ ସାପ ଯେଉଁ ଜାଗାରେ କାମୁଡ଼ିଥିବ, ରକ୍ତ ଚାରିଆଡ଼େ ଖେଳେଇଯିବ, ଖେଳିଯିବ। ଫଳରେ ରୋଗୀ ଅଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କରେ। ତେଣୁକରି ଆମେ କ'ଣ କରିବା ନା, ଯେଉଁ ଜାଗାରେ ସାପ କାମୁଡ଼ିଥିବ ତା ତଳ ଜାଗାକୁ ଆଉ ଉପର ଜାଗାକୁ ଯଦି ବାନ୍ଧି ଦେଲେ ସାପର ବିଷ ପୁରା ଭାବରେ ଖେଳିପାରିବ ନାହିଁ ବା ଶରୀରରେ ଖେଳେଇ ହେଇପାରିବ ନାହିଁ। ସେଇଥିପାଇଁ ଆମେ ସାପ କାମୁଡ଼ିଲେ ତଳ ଆଉ ଉପର ଜାଗାକୁ ବାନ୍ଧି ଥାଉ। 5 ନମ୍ବର ଦେଖ, କ'ଣ କରିବା? ଆଙ୍ଗୁଠିରେ ନିଆଁ ପଡ଼ିଗଲେ କ'ଣ କରିବା? ଏବେ ତ ତୁମକୁ କହିଥିଲି। ମୁଁ କ'ଣ କହିଥିଲି ନା, ହାତରେ ବାଣ ଫୁଟିଗଲେ, ସେମିତି ଆଙ୍ଗୁଠିରେ ନିଆଁ ପଡ଼ିଗଲେ କ'ଣ କରିବା ନା, ପୋଡ଼ା ସ୍ଥାନରେ ପୋଡ଼ା ଜଳା ବନ୍ଦ ହେବା ପର୍ଯ୍ୟନ୍ତ ବରଫ ରଖିବା ଓ ଥଣ୍ଡା ପାଣି ଢାଳିବା ଦରକାର। ତାପରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଲଗେଇବା। ଠିକ୍ ଅଛି। ଏବେ ଆସିଲା 5 ନମ୍ବର, ପିଲାଟି ପାଣିରେ ବୁଡ଼ି ଯାଇଥିଲେ କ'ଣ କରିବ? ଏଇ ଜିନିଷ ତୁମକୁ ବାରମ୍ବାର ମୁଁ କହିଛି, ଆଉ ଏବେ ବି ସେଇ ପ୍ରଶ୍ନରେ ଅଭ୍ୟାସ କାର୍ଯ୍ୟରେ ତୁମର ଅଛି। ଯେହେତୁ ତୁମେ କ'ଣ କରିବ ନା, ସଙ୍ଗେ ସଙ୍ଗେ ପାଣିରୁ ବାହାରକୁ ଆଣି ଚିତ୍ କରି ଶୁଆଇ ଦେବ ଆଉ ପେଟକୁ ଚିପିବା, ଫଳରେ ଚିପିବା ଆବଶ୍ୟକ। ଫଳରେ ପେଟରେ ଥିବା ପାଣିତକ ବାହାରକୁ ବାହାରି ଆସେ ଆଉ ରୋଗୀ ବା ଯିଏ ପାଣିରେ ବୁଡ଼ି ଯାଇଥିବ ତାକୁ ଟିକେ ତା କଷ୍ଟ ଲାଘବ ହୁଏ। ତାପରେ ଦେଖ, ମୁଣ୍ଡ ଫାଟିଗଲେ କ'ଣ କରିବ? ମୁଣ୍ଡ ଫାଟିଗଲେ କ'ଣ କରିବ ନା, କ୍ଷତ ସ୍ଥାନକୁ ସଙ୍ଗେ ସଙ୍ଗେ ହାତରେ ଚାପି ରଖିବା ଉଚିତ। ଯେଉଁଠି ମୁଣ୍ଡ ଫାଟି ଯାଇଥିବ, କ୍ଷତ ସ୍ଥାନକୁ ଚାପି ରଖିବା, ନଚେତ୍ ଅଧିକ ରକ୍ତ ବାହାରିବାର ସମ୍ଭାବନା ଥାଏ। ଆଉ ତାପରେ ଫଟା ସ୍ଥାନକୁ ଭଲରେ ପୋଛି ସଫା କପଡ଼ାରେ ବାନ୍ଧି ଦେବା ଦରକାର, ଯେପରି ଧୂଳି ବସି ନଯାଏ। ଏହାପରେ ଡାକ୍ତରଙ୍କ ପରାମର୍ଶ ନେବ। ଏଟା ସମସ୍ତେ ଆମେ ବି କରୁଛୁ ଘରେ, ସମସ୍ତେ ପିଲାମାନେ, ତମେ ବି, ବିଦ୍ୟାଳୟରେ ବି ଆମେ କାହାର ମୁଣ୍ଡ ଫାଟିଗଲେ କିମ୍ବା ହାତ ଖଣ୍ଡିଆ ହେଇଗଲେ ସାଙ୍ଗେ ସାଙ୍ଗେ ଆମେ ଧୋଇକି ସଫା କରୁଛୁ ନା ପିଲାମାନେ? ତ ଏଇ କଥା ସମସ୍ତେ ଜାଣିଛ। ତ ଏଇ ଜିନିଷ ମାନେ ଆମେ କ'ଣ କରିବା? ଏବେ ଯେଉଁ ଆମେ କିଛି ପ୍ରାଥମିକ ଚିକିତ୍ସା ପଢ଼ିଲା, ଜାଣିଲା, ଏଇଟା ଆମେ ନିହାତି ଭାବରେ ଆମର ଦୈନନ୍ଦିନ କାର୍ଯ୍ୟରେ ଯଦି କିଛି ଅଘଟଣ ଘଟେ, ତାହେଲେ ଏଇସବୁ ପ୍ରାଥମିକ ଚିକିତ୍ସା ଆମେ କରିବା ବା କରିବା ନିହାତି ଦରକାର। ଆଉ ସମସ୍ତଙ୍କ ଘରେ ଗୋଟେ ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ ବି ରହିବା ନିହାତି ଦରକାର। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ତମ ପାଇଁ ଗୋଟେ କାମ ରହିଛି। କ'ଣ କାମ ସେଇଟା ନା, ଏବେ ତ ଖରା ଦିନ ଆସିଯିବ। ଆସିଲେ ତମେ କ'ଣ କରିବ? ଯା ଯେଉଁ ଗ୍ରୀଷ୍ମ ଋତୁ ହୁଏ, ଆମର ବେଶୀ ପରିମାଣରେ କେଉଁ ରୋଗ ହେଇଥାଏ ନା, ବେଶୀ ପରିମାଣରେ ଅଂଶୁଘାତ ହେଇଥାଏ। ଖରାରେ ଦୌଡ଼ା ଧୂପା କଲାବେଳେ, କାମ କଲାବେଳେ, ବେଶୀ ମାନେ ଖରାରେ ପଦାକୁ ବାହାରିଲେ ଅଂଶୁଘାତ ହେଇଥାଏ। ତେବେ ତମେମାନେ ଜାଣିଥିବ ଯେ ଅଂଶୁଘାତ ସମୟରେ କ'ଣ କ'ଣ ସବୁ ହେଇଥାଏ। କ'ଣ କ'ଣ ହେଇଥାଏ ଅଂଶୁଘାତ ସମୟରେ? କ'ଣ କ'ଣ ହେଇଥାଏ, ତା ପାଇଁ କ'ଣ କ'ଣ ପ୍ରାଥମିକ ଚିକିତ୍ସା କରିବା, ତମ ଗୁରୁଜନମାନଙ୍କୁ ବୁଝିବ, ଘରେ ପରିବାରରେ ମା ବାପାକୁ ବୁଝିବ, ବଡ଼ମାନଙ୍କୁ ବୁଝିବ, ଅଜାଇଙ୍କୁ ବୁଝିବ। ଆଉ ତାକୁ କ'ଣ କରିବ ନା, ତୁମେ ତୁମର ଖାତାରେ ସେ ଅଂଶୁଘାତ ସମୟରେ କି କି ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରିବା, ଗୁରୁଜନଙ୍କୁ ପଚାରି ଚିତ୍ର ଲେଖି, ଚିତ୍ର ସହିତ ଲେଖି ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ତାହେଲେ ତୁମକୁ ବହୁତ ଭଲ ପାଇବେ ପିଲାମାନେ। ତୁମେ ଜାଣିପାରିବ କ'ଣ ମୁଁ ନିଜେ କରିଛି। ଏବେ ତ ପିଲାମାନେ ସରିଗଲା କ୍ଲାସ୍। ତେବେ ଶେଷରେ ତୁମେ ଯେଉଁମାନେ ଦେଖିଥିବ କ୍ଲାସ୍ ଦେଖୁଥିବ, ଯେଉଁମାନେ ଦେଖୁନଥିବ ତାହେଲେ ୟୁଟ୍ୟୁବ୍ ଖୋଲିକି ଦେଖିବ। ଦେଖିଲେ ତୁମେ ସମସ୍ତେ ଜାଣିପାରିବ। ତୁମର ସାଙ୍ଗସାଥିମାନଙ୍କୁ ବି ଦେଖେଇବ। ଏ ପ୍ରାଥମିକ ଚିକିତ୍ସା ତୁମେ ବଡ଼ମାନଙ୍କୁ ବି ଦେଖିପାରିବ, କାରଣ ଏସବୁ ଦେଖିଲେ ସେମାନେ ଜାଣିପାରିବେ। ଆଉ ଶେଷରେ ମୁଁ ତୁମକୁ ଗୋଟିଏ କଥା କହୁଛି, ଆଜି ପର୍ଯ୍ୟନ୍ତ ରୋଗ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତୁମେ ବିଦ୍ୟାଳୟକୁ ଆସିଲେ, ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ଯିବ। ଆଉ କ'ଣ କରିବ ନା, ବାହାରୁ ଘରକୁ ଆସିଲେ ସାବୁନରେ, ସାନିଟାଇଜରରେ ହାତକୁ ଧୋଇବ। ପଚାସଢ଼ା ଖାଦ୍ୟ ଖାଇବ ନାହିଁ।